ସାଙ୍ଗମାନେ ଏଇଟା ଗୋଟେ ଭିଡ଼ିଓ ଦେଖିପାରୁଥିବେ। ଟୁଡେ ଇଟିଂ ଚିକେନ୍ କଷା 1.6 ତ ସାଙ୍ଗମାନେ ଖୁସି ତ ଲାଗିବ ନା। ତା ପାଖରେ ଗୋଟେ ଦେଖିଦେବେ 1.1, ତା ପାଖରେ ଗୋଟେ ଦେଖିଦିଅନ୍ତୁ 1.2, ତା ପାଖରେ ଗୋଟେ ଦେଖିଦିଅନ୍ତୁ 1.1। 2 ଦିନ 3 ଦିନରେ ମୋର 1K 1.1 1.2 1.6 ଏମିତି ବି ଆସୁଛି। ତ ସାଙ୍ଗମାନେ ମୋଟିଭେଟ୍ ହେବି ନା, ଭିଡ଼ିଓ ବନେଇବି ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଶୁଣିଥିବେ ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହେଇଥାଏ। ତ ସେଇଟା ମୁଁ ଆଜି ନିଜେ ରିଏଲାଇଜ୍ କରୁଛି। କ'ଣ ସାଙ୍ଗମାନେ, ଆଜିକି ମାନେ 10-15 ଦିନ ପ୍ଲସ୍, ମାନେ 20 ଦିନ ପ୍ଲସ୍ ହେଇଗଲାଣି ମୁଁ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ବନେଇକି ଭିଡ଼ିଓ ବନାଉଛି, ଆପଣମାନେ ଦେଖୁଥିବେ। ତ ସାଙ୍ଗମାନେ, ମୋର ଲଙ୍ଗ୍ ଭିଡ଼ିଓରେ ସେମିତି 10, 15, 12, 20 ଏଇଭଳିଆ ଭିଉ ଆସେ। ଗୋଟେ ଭିଡ଼ିଓକୁ ଜଷ୍ଟ ସେୟାର କରିଥିଲି ବୋଲି ସେଇଟା 200 ଏବେ ହେଇଗଲାଣି ବୋଧେ। ତ ସାଙ୍ଗମାନେ, ବେଶୀ ମିରାକିଲ୍ ହେଲା କ'ଣ ନା, ମାନେ ଏବେ ରିସେଣ୍ଟ 3 ଦିନ ହେବ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓଟା କାହାକୁ ବି ଲିଙ୍କ୍ କାହାକୁ ଦେଇନି କି ସେୟାର ବି କାହାକୁ କରିନି। ଅଟୋମେଟିକାଲି ବ୍ରାଉଜ୍ ଫ୍ୟୁଚର୍ରେ ଆଉ ସଜେଷ୍ଟ ଭିଡ଼ିଓରେ ସେ ଯାଇକି 266ଟି ଭିଉ ଆଣି ସାରିଲାଣି। ତ ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି। ମାନେ ସେୟାର କଲେ ବି 100, 15, 20 ଏମିତି ଭିଉ ଯାଏ। ଆଜି ବିନା ସେୟାର ମାନେ ଅଟୋମେଟିକାଲି 260 କ୍ରସ୍ କଲାଣି। ଆଉ ସବସ୍କ୍ରାଇବର ସାଙ୍ଗମାନେ, ଗୋଟେ ମାସ ବି ହେଇନି ଅଟୋମେଟିକ୍ 45+ ସବସ୍କ୍ରାଇବର ଅଟୋମେଟିକ୍ ଆସିଥିବେ। ଆଉ ତ ମୁଁ ସେୟାର କରିକି ଆଣିଥିଲି ଭାରି, ମାନେ କରିଦେଇଥିଲି ଏମିତି କି ମୋତେ ସବସ୍କ୍ରାଇବ୍ କର ବୋଲି। ତ ସାଙ୍ଗମାନେ, ଥ୍ୟାଙ୍କ ୟୁ ସୋ ମଚ୍ ମୋତେ ଏତେ ସପୋର୍ଟ କରୁଥିବାରୁ, ମୋ ଭିଡ଼ିଓକୁ ଭଲ ପାଉଥିବାରୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କୁ କି କେଉଁ ଭିଡ଼ିଓରେ କ'ଣ କେମିତି ଭିଉ ଆସିଛି। କ୍ରିଏଟର ପାଇଁ 1K ଭିଉ ବହୁତ ମାଇନେ ରଖେ। ମାନେ ଦେଖନ୍ତୁ ଆପଣ, ମାନେ 2 ଦିନ 3 ଦିନରେ ମୋର 1K 1.1 1.2 1.6 ଏମିତି ଭିଉ ଆସୁଛି। ତ ସାଙ୍ଗମାନେ, ମୋଟିଭେଟ୍ ହେବି ନା, ଭିଡ଼ିଓ ବନେଇବି ନା। ମାନେ ଆପଣମାନେ ଏମିତି ହିଁ ସପୋର୍ଟ କରିଥାନ୍ତି, ଭିଡ଼ିଓ ବନେଇବା ମୋ କାମ। ତ ଚାଲନ୍ତୁ ଦେଖିଦେବା ଆମ କମ୍ପ୍ୟୁଟରରେ, ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇ ଦେଉଛି କମ୍ପ୍ୟୁଟର ସ୍କ୍ରିନ୍ରେ। ଆପଣମାନେ ଦେଖିପାରୁଥିବେ। ଠିକ୍ ଆମେ ସର୍ଚ୍ଚ କରିଦେବା ଆମ ଚ୍ୟାନେଲ୍ର ନାଁଟା ଗୋଟେ। ଅଲରେଡ଼ି ମୁଁ ସର୍ଚ୍ଚ କରିଦେଇଛି, ସମୟ ଅଲ୍ ଟାଇପ୍ ବ୍ଲଗ୍ 07। ଦେଖନ୍ତୁ ଫାଷ୍ଟ ଆସିଲା ଭାରି ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ କେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି କି, ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଆମର ଚ୍ୟାନେଲ୍ ନାଁ ହେଲା ସମୟ ଅଲ୍ ଟାଇପ୍ ବ୍ଲଗ୍ 07। ଆପଣଙ୍କୁ ମୁଁ ଦେଖାଇ ଦେଉଛି ମୋରରେ। ଦେଖନ୍ତୁ, ମୁଁ ଜଏନ୍ ହେଇଛି ଏପ୍ରିଲ 9, 2024ରେ। ମୋର 60ଟା ଟୋଟାଲି ସବସ୍କ୍ରାଇବର। ଟୋଟାଲି ସର୍ଟସ୍ ଆଉ ଲଙ୍ଗ୍ ଭିଡ଼ିଓ 28ଟା ଅପଲୋଡ଼ କରିଛି। ମୋର ଟୋଟାଲ୍ ଭିଉ 12,818। ତ ସାଙ୍ଗମାନେ, ଏତିକି ମୋ ପାଇଁ ବହୁତ ମୋ ପାଇଁ ଏତିକି। ମୁଁ ଜାଣିଛି ଏଇ 12,818ଟା 12,818,000 ବି ହେଇଯାଇପାରେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଇ ଦେଉଛି ଫ୍ରି ଷ୍ଟାରରେ। ଆପଣ ଦେଖିପାରୁଥିବେ କେତେ ଭିଉ ଆସିଛି, 1.2K। ଆଉ ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପଖାଳ ଖାଇବା ଭିଡ଼ିଓଟାରେ ମୋର 1.1K। ଏମିତି ସାଙ୍ଗମାନେ ଆହୁରି ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ, ଏଇଟା ଗୋଟେ ଭିଡ଼ିଓ ଦେଖିପାରୁଥିବେ। ଟୁଡେ ଇଟିଂ ଚିକେନ୍ କଷା 1.6। ତ ସାଙ୍ଗମାନେ, ଖୁସି ତ ଲାଗିବ ନା। ତା ପାଖରେ ଗୋଟେ ଦେଖିଦେବେ 1.1, ତା ପାଖରେ ଗୋଟେ ଦେଖିଦିଅନ୍ତୁ 1.2, ତା ପାଖରେ ଗୋଟେ ଦେଖିଦିଅନ୍ତୁ 1.1, ତା ପାଖରେ ଗୋଟେ ଦେଖିଦିଅନ୍ତୁ 1.1। ମାନେ ସବୁଥିରେ କେ ଲାଗିଯାଇଛି, ପ୍ରାୟ ଭିଡ଼ିଓରେ ମୋର କେ ଲାଗିଛି। ତ ସାଙ୍ଗମାନେ, ଖୁସି ତ ହେବି ନା। ଏମିତି ହିଁ ସପୋର୍ଟ କରିଥାନ୍ତୁ ସାଙ୍ଗମାନେ। ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗମାନେ। ଦେଖନ୍ତୁ ଆପଣମାନେ, ମୋର ଟୋଟାଲି ଦେଖନ୍ତୁ, ଏଇ ଗୋଟେ ଲଙ୍ଗ୍ ଭିଡ଼ିଓ ମାତ୍ର 5 ଡେଜ୍ରେ 268 ଭିଉ ଆସିଯାଇଛି ନା। ଏଇଟା ସାଙ୍ଗମାନେ ଦେଖନ୍ତୁ, 6 ଡେଜ୍ରେ ମାତ୍ର 21ଟା ଭିଉ। ଏଇଟା 10 ଡେଜ୍ରେ 36ଟା ଭିଉ। ଏଇଟା 11 ଡେଜ୍ରେ 44ଟା ଭିଉ। ତାପରେ କୁଆଡ଼େ ଗଲା। ତାପରେ ଦେଖନ୍ତୁ ସାଙ୍ଗମାନେ, 13 ଡେ, ଏଇଟା ହେଉଛି 13 ଦିନରେ 38ଟା ଭିଉ। 2 ୱିକ୍ରେ ସାଙ୍ଗମାନେ 62ଟା ଭିଉ। ଆଉ କେଉଁଟା ମୁଁ ଆପଣଙ୍କୁ କହୁଥିଲି କି ଲିଙ୍କ୍ ପଠେଇକି ଯେଉଁଟା ଭିଉ ଆଣିଥିଲି, ଏଇଟା ସାଙ୍ଗମାନେ 3 ୱିକ୍ରେ 200 ଭିଉ। ଏଇଟା ମୁଁ ଲିଙ୍କ୍ ଫିଙ୍କ୍ ପଠେଇଥିଲି ସମସ୍ତଙ୍କୁ। ତାପରେ ଏଇଟା ମୋର ଫାଷ୍ଟ ବ୍ଲଗ୍ଟା 3 ୱିକ୍ରେ 136 ଭିଉ ଆସିଛି। ତ ସାଙ୍ଗମାନେ, ମୋତେ ଲାଗୁଛି ସବୁଠୁ ମୋର ଏଇ ଭିଡ଼ିଓରେ ଦମ୍ ଅଛି ଅଧିକ। ଏଇ ଭିଡ଼ିଓଟା ସାଙ୍ଗମାନେ ମୋତେ ବୋବାଲ ଲାଗୁଛି ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ମୋର ଆଡ଼ଭର୍ଟାଇଜ୍ ବି ଆସିଯାଉଛି ଅଟୋମେଟିକ୍। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।